ଅଗଷ୍ଟ ଏକତିରିଶରେ ଗଣେଶ ପୂଜା, ପଛକୁ ପଛ ବିଶ୍ୱକର୍ମା, ଭାଲୁକୁଣୀ, ଦୁର୍ଗା ଓ କାଳୀପୂଜା। ଏହାକୁ ଦୃଷ୍ଟିରେ ରଖି ପୁରପଲ୍ଲୀର ପୂଜାମଣ୍ଡପଗୁଡ଼ିକ ପାଇଁ ଆରମ୍ଭ ହୋଇଯାଇଛି ମୂର୍ତ୍ତି ତିଆରି। ଆବଶ୍ୟକୀୟ ସରଞ୍ଜାମ ଏକାଠି କରି ମୂର୍ତ୍ତି ତିଆରିରେ ନିୟୋଜିତ ଅଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଶିଳ୍ପୀ। ଯାଜପୁର କୋରେଇରେ ଚଳିତ ଥର ଅନନ୍ତ ଗୋପାଳ ଆର୍ଟସ୍ ଓ କୋଲକାତା ଆର୍ଟର ଜୟ ଜଗନ୍ନାଥ ମୂର୍ତ୍ତି ଷ୍ଟଲ୍ ଆଖପାଖ ଅଞ୍ଚଳର ମୂର୍ତ୍ତି ଆବଶ୍ୟକତାକୁ ପୂରଣ ପାଇଁ ପୂରା ଦମ୍ରେ ଲାଗିଛନ୍ତି କାମରେ। ନିୟୋଜିତ ଶିଳ୍ପୀ ଅଚ୍ୟୁତ ସାମନ୍ତରା କୁହନ୍ତି, ମୂର୍ତ୍ତି ତିଆରି ଆମର କୁଳ ବ୍ୟବସାୟ, ଆମର ଭାତହାଣ୍ଡି। ଏଥିରେ ଚାରି ମାସ କାମ କରି ଆମେ ବର୍ଷ ସାରା ପରିବାର ପ୍ରତିପୋଷଣ କରୁ। ଜୁନ୍ ଜୁଲାଇଠାରୁ ଆରମ୍ଭ କରୁ ମୂର୍ତ୍ତି ଗଢ଼ିବା କାମ, ଅଗଷ୍ଟ ସେପ୍ଟେମ୍ବର ଯାଏଁ କାମ ଚାଲେ। ଟୁନୁ ମାଲିକଙ୍କ କହିବା କଥା ହେଲା, ଆମ ପାଖରେ ଆକାର ଅନୁଯାୟୀ ଭିନ୍ନ ଭିନ୍ନ ଦାମ୍ର ମୂର୍ତ୍ତି ରହିଛି। ଏହାର ଦାମ୍ 7,000ରୁ ଆରମ୍ଭ ହୋଇ 10,000 ଯାଏଁ ରହିଛି। ଚଳିତ ବର୍ଷ ଭଲ ବେପାର ହେବାର ଆଶା ଥିବା ସେମାନେ କୁହନ୍ତି। ଆମର କୁଳ ବ୍ୟବସାୟ ଜାଣିବ, ଏଇଟା ଆମର ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇ ଧନ୍ଦା କରି ଚଳୁ। ଏ କୋଭିଡ଼ ପାଇଁ 3-2 ବର୍ଷ ହେଲା କାମ ଜାଣିବ ଯେ ଏକ ପ୍ରକାର ବନ୍ଦ। ପୂଜା କମିଟି ମାନେ କିଏ କେମିତି ଆଡ଼ଭାନ୍ସ ଦେଲେଣି, କଲ୍ ବି ହେଲାଣି, ଆଉ ପୂଜା ହେବ ବୋଲି ନା ବେପାର ହେବ ବୋଲି ଆମେ ଆଶା ରଖିଛୁ। ଏଇ କାମ କରି 4 ମାସ କାମ କଲେ ଆମେ ବର୍ଷ ସାରା ଚଳୁ। ଏଇ 5 ଫୁଟ 6.5 ଫୁଟ ଏଇ ଭିତରେ ସବୁ ଆସିବ ମୂର୍ତ୍ତି, 7,000-8,000-10,000 ଏଇଭଳିଆ ରେଟ୍ ଆସିବ ଆଉ। 2,000-10,000 ଭିତରେ ଆମର ଟାର୍ଗେଟ ଏଠି ଅଛି। କୋଲକାତାରୁ ଆସିଛନ୍ତି ମଙ୍ଗଳ ଦାସଗୁପ୍ତା ଓ ଗୁରୁମୋଦ ପ୍ରମାଣିକ। କରୋନା କଟକଣା ପାଇଁ ବିଗତ 2 ବର୍ଷ ଛାଡ଼ିଦେଲେ ମୂର୍ତ୍ତି ନିର୍ମାଣ ଓ ବିକ୍ରୟ ପାଇଁ ସେମାନେ ନିୟମିତ ଆସୁଛନ୍ତି ଯାଜପୁର। ରାସ୍ତାକଡ଼ରେ ଅନନ୍ତ ଗୋପାଳ ଆର୍ଟସ୍ର ବ୍ୟାନର ଟଙ୍ଗାଇ କରୁଛନ୍ତି ଗ୍ରାହକଙ୍କ ଧ୍ୟାନ ଆକର୍ଷଣ। ମାଟି, ଛଣ, ସୁତୁଲି ଓ କାଠ ବାଉଁଶ ଯୋଗାଡ଼ କରି ତିଆରି ଚାଲିଛି ଦେବ ବିଗ୍ରହ। ବିଭିନ୍ନ ଆକାର ଓ ପ୍ରକାରର ମୂର୍ତ୍ତିଗୁଡ଼ିକ ତିଆରିର ବିଭିନ୍ନ ସ୍ତରରେ ଅଛନ୍ତି। ଗଣେଶ ପୂଜା ନିକଟରେ ହୋଇଥିବାରୁ ଗଜାନନଙ୍କ ବିଗ୍ରହରେ ମାଟି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟାନ୍ୟ ମୂର୍ତ୍ତି ପାଇଁ ଛଣରେ ଛାଞ୍ଚ କାମ ଚାଲିଛି। ପାର୍ବଣଗୁଡ଼ିକ ପାଖେଇ ଆସୁଥିବାରୁ ଭାଗ ବାଣ୍ଟି କରାଯାଉଛି କାମ। ନିୟୋଜିତ ଶିଳ୍ପୀ ମଙ୍ଗଳ ଦାସଗୁପ୍ତା କୁହନ୍ତି, ପଥରପଦା, ପାଣି କୋଇଲି ଓ ଲକ୍ଷ୍ମୀବିହାର ମୂର୍ତ୍ତି ପାଇଁ ଅର୍ଡର ମିଳିଛି। ଏବେ 2 ମାସ ହେଲା କାମ କରି 150ରୁ 200 ମୂର୍ତ୍ତି ତିଆରି କରିପାରିଛୁ। ମୂର୍ତ୍ତିଗୁଡ଼ିକୁ ମସୃଣ କରିବା ପାଇଁ ସାଥିରେ ଆଣିଛୁ ଗଙ୍ଗା ମାଟି। ସେଥିରେ ଗୁରୁମୋଦ କହିଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଏଥର ଭଲ ହେବ ବେପାର। ମାର୍ଚ୍ଚ ଆରମ୍ଭ କରି ଆଉ ଲାଷ୍ଟରେ ସେ କାଳୀ ପୂଜା ପର୍ଯ୍ୟନ୍ତ ଆମେ ମୂର୍ତ୍ତି କରିଥାଉ। ବହୁତ ଲୋକ ଆସୁଛନ୍ତି ବିଭିନ୍ନ ଆଡ଼େ, ଆମର ଏ ଏରିଆ ଲୋକ ବହୁତ ଆସୁଛନ୍ତି। ଆମର 150 ଖଣ୍ଡେ ମୂର୍ତ୍ତି କରାଯାଏ ଗଙ୍ଗା ମାଟିରେ। ଆମର ମୂର୍ତ୍ତି ଫିନିସିଂ କାମ କରାଯାଏ 2 ଫୁଟ 2.5 ଫୁଟ ଏମିତି ଆମେ ବିକୁଛୁ 1,800-2,000 ଟଙ୍କା। 2 ବର୍ଷ କରୋନା ପାଇଁ ହଇରାଣ ହେଲୁଣି, କାହିଁକି ନା ଲୋକ ଆସିପାରିଲିନି ଆଉ ସେଇଟା ସଂସାର ଚଲାଇବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଏ ବର୍ଷ ଆସିଲି, ଲୋକମାନେ ଖୁସି ହେଉଛି ଆଉ ବେପାର ଭଲ ହେବ, ସେ ମନ ଖୁସିରେ ସେମିତି ଲୋକ ଇଏ କରୁଛି। ଭଗବାନଙ୍କ ବିଶ୍ୱାସ ଅଛି, ଲୋକମାନେ ଆସିବ, ଆମର 2 ବର୍ଷ ଭଲ ହେବ ଆଉ ସେଇଟା ବିଶ୍ୱାସ ଅଛି ଆଉ। 2 ବର୍ଷ କରୋନା ଯୋଗୁଁ ଜୀବିକା ହରାଇଥିବା ମୂର୍ତ୍ତି କାରିଗରମାନେ ଚଳିତ ବର୍ଷ ପୁଣି ଆପଣେଇଛନ୍ତି ନିଜର କୌଳିକ ବୃତ୍ତି। ମୂର୍ତ୍ତି କାରିଗରମାନେ ଆଶା ରଖିଛନ୍ତି ଚଳିତ ବର୍ଷ ପାର୍ବଣ ଋତୁ ମହା ଆଡ଼ମ୍ବରରେ ପାଳିତ ହେବା ସହିତ ସେମାନଙ୍କର ଭଲ 2 ପଇସା ରୋଜଗାର ହେବ। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।